ମା ତାରିଣୀଙ୍କ ପୂଜା ପାଳିତ। କଳାହାଣ୍ଡି ଜିଲ୍ଲା କୁଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁହୁରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେନ୍ଦୁମୁଣ୍ଡି ଗ୍ରାମଠାରେ ପ୍ରସିଦ୍ଧ ଘଟଗାଁବାସିନୀ ଆଦିଶକ୍ତି ମା ତାରିଣୀଙ୍କ ପଣା ସଂକ୍ରାନ୍ତି ଉତ୍ସବ ମୁହା ଆଡ଼ମ୍ବରରେ ପାଳନ କରିଥିବା ଦେଖିବାକୁ ମିଳିଛି। ପୂର୍ବସୂଚୀ ଅନୁସାରେ ଶୁକ୍ରବାର ଦିନ ସକାଳୁ 8ଟାରୁ ବାହାରି ହଜାର ହଜାର ଭକ୍ତଙ୍କ ସମାଗମରେ ବାଜା ବଜାଇ ସଂକୀର୍ତ୍ତନ ସହ ମା ତାରିଣୀ ଘୋଡ଼ାରେ ଚଢ଼ି ନଗର ପରିକ୍ରମା କରି ବରଗଛ ମୂଳରେ ଅବସ୍ଥିତ ମନ୍ଦିରକୁ ଯାଇଥିଲେ। ସେଠାରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଗୁଡ଼ ଘିଅ ଧୂପ ଦୀପ ଆଳତୀ ସାଙ୍ଗକୁ ପୂଜାର୍ଚ୍ଚନା କରିଥିଲେ। ମନସ୍କାମନା କରିଥିବା ଭକ୍ତମାନେ ମାଙ୍କୁ ଫୁଲମାଳ ଧୂପ ଦୀପ ସାଙ୍ଗକୁ ନଡ଼ିଆ ଭୋଗ ଅର୍ପଣ କରି ମୁଣ୍ଡିଆ ମାରିଥିଲେ ଏବଂ ପ୍ରଚଣ୍ଡ ଖରାରେ ତାତିରେ ଶ୍ରଦ୍ଧାଳୁ ଭକ୍ତମାନେ ହରିବୋଲ ହୁଳହୁଳି ଶବ୍ଦରେ ଆଖପାଖ ପ୍ରକମ୍ପିତ ହୋଇଥିଲା। ଯାତ୍ରାସ୍ଥଳୀରେ ଭକ୍ତମାନଙ୍କୁ ପଣା ପାଣି ସାଙ୍ଗକୁ ଅନ୍ନଭୋଗ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ଏହି ପଣା ସଂକ୍ରାନ୍ତି ଉତ୍ସବରେ ପୂଜକ ଗୋବିନ୍ଦ ସାହୁ ସହ ପୂଜକ ଭାବରେ ଶ୍ରୀ ଲକ୍ଷ୍ମଣ ସବର ରାତ୍ର ସାହୁ ଉପସ୍ଥିତ ଥିବା କେନ୍ଦୁମୁଣ୍ଡି ଗ୍ରାମର ଛନ୍ଦାଚରଣ ସାହୁ ଏବଂ ସମସ୍ତ ଭକ୍ତବୃନ୍ଦମାନଙ୍କ ସହିତ ଯୋଗରେ ମା ତାରିଣୀଙ୍କୁ ପୂଜା ପାଳିତ ହୋଇଥିଲା। କେତେ ବର୍ଷରୁ ତାର ଏ ମନ୍ଦିରଟା ପୂଜା କରି ଆସୁଛ? ତାପରେ ମହାବିଷୁବ ପଣା ସଂକ୍ରାନ୍ତି ମାଙ୍କୁ ଯେଉଁମାନେ ଦୁଃଖ ଧନା ବାଲି ଆସିଲେ ତାଙ୍କର ଦୁଃଖ ଦୂରସି ଆଉ ମାଙ୍କୁ ଆଶୀର୍ବାଦ ବି ଲାଗିଛି। ଆଉ ଏଇନେ ସମସ୍ତେ ପଣା ସଂକ୍ରାନ୍ତି ବହୁତ ଯାତ୍ରା ଭିଡ଼ିଛି। ଯାହା ବି ହଉ ଗ୍ରାମବାସୀ ସହଯୋଗ କରିବାର ବହୁତ ଧନ୍ୟବାଦ ଆଜ୍ଞା। ମା ଆପଣ ପରିଚୟ? ଆଜ୍ଞା ଆପଣ ପରିଚୟ? ନିର୍ଭାଗର ସାହୁ କୁହୁରା। ଆଜ୍ଞା ଆପଣ ଏ ମନ୍ଦିରକେ ଆସିଛନ୍? ସବୁବେଳେ ଆସୁଛୁ, ଆର ସପ୍ତାହିକ ବି ଗୋଟେ ଭକ୍ତମାନେ ବି ଆସୁଛନ୍, ଆମେ ବି ଆସୁଛୁ। ଗୋଟେ ଯଦି ଗୋଟେ ଭଲ ଲିନେ ଗୋଟେ ରେପୁଟେଡ଼ ଅଛେ, ଲୋକମାନେ ବାହାରୁ ବି ଆସୁଛନ୍, ଗୋଟେ ଗୋଟେ ବିଶ୍ୱାସ ଅଛି। ମିଶିକରି କୁହୁରା କେନ୍ଦୁମୁଣ୍ଡି କରି ଗୋଟେ ସବୁବର୍ଷ ପଣା ସଂକ୍ରାନ୍ତିରେ ଗୋଟେ ଧୁମଧାମରେ ଗୋଟେ ହେଉଛେ, ତେଣୁ ଚାନ୍ଦା ବାଦା ଦେଇକରି ଯାହା ବି ଗୋଟେ ଦେଖିଲେ ଗୋଟେ ଧଳେଇ ଉତ୍ସବ। କେତେ ବର୍ଷ ହେଲା ଆଜ୍ଞା ପଣା ସଂକ୍ରାନ୍ତି ପାଳନ ହେଉଛି? 17 ବର୍ଷ ହେଇଯିବା ପଣା ସଂକ୍ରାନ୍ତି। ଆମର ହିସାବରେ 8-10 ବର୍ଷ ଚାଲିଛି ଧୁମଧାମରେ। ଆଗେ ତ ନେଇଛି ମନ୍ଦିର ମନ୍ଦିରା ସମସ୍ତଙ୍କ ସହଯୋଗରେ ଟିକେ ଚାଲିଛି। ଧର୍ମଗଡ଼ ପକ୍ଷରୁ ଶ୍ୟାମସୁନ୍ଦର ଅଗ୍ରବାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।